ଗଙ୍ଗା ଟ୍ରେନ୍ ଟ୍ରାଜେଡି ପଛରେ କାହାର ଷଡ଼ଯନ୍ତ୍ର? ସିଗ୍ନାଲ ବ୍ୟବସ୍ଥାକୁ କିଏ ପହଞ୍ଚାଇଲା କ୍ଷତି? ଅଫ୍ଲାଇନ୍ରୁ ଲୁପ୍ ଲାଇନ୍କୁ କେମିତି ଚାଲିଗଲା କରମଣ୍ଡଳ ଏକ୍ସପ୍ରେସ୍? ପୂର୍ବତଟ ରେଳପଥର ଡିଆର୍ଏମ୍ଙ୍କ ବୟାନ ପରେ ବଢ଼ିଲା ସନ୍ଦେହ। ଏ ସିଗ୍ନାଲ ଆକ୍ଚୁଆଲି ଗ୍ରୀନ୍ ଥା, ଟେକ୍ନିକାଲି ଇଏ ଅସମ୍ଭବ, ଅନ୍ଲେସ୍ କୋଇ ଇସ୍କୋ ଟେମ୍ପର ନା କରେ। ଘଟଣାସ୍ଥଳରେ ସିବିଆଇର ତନାଘନା। ଦେଖନ୍ତୁ ଆଜି ମୋ ସହିତ ରୋକ୍ଠୋକ୍ ଷଡ଼ଯନ୍ତ୍ର ସନ୍ଦେହ, ସନ୍ଧ୍ୟା 7:30।